জনসাধারণ বস্তি বাসিন্দা যিকি অত্যন্ত বিদ্যুৎহীন জীবন। গত কিছুদিন তলে রায়গড়া ডিভিজন রূপে ঘোষণা করা। ডিভিজন ঘোষণা পরে বিনা থইতারে লোকঙ্কর ঘর বিস্থাপিত করা যাইছি। লোকঙ্ক ঘর বিস্থাপিত হেলা পরে লোকমানে রাস্তা সাইডে অত্যন্ত বিদ্যুৎহীন জীবন।
आम आदमी पार्टी नारी संगठन जन सदस्य आज आम दाबीपत्र तहसीलदार अफिस् जाए कारण आम गुरुमुड़ा गुरुमुड़ा साहर के घर गुड़िक पंद्रह खंडे घर गुड़िक उच्छेद बर्तमान से भूमिहीन बासहीन जिला मोर तहसीलदार मध्य जा घर सब काटि बर्तमान से रोचे केमी से गुड़ाक दृष्टि आकर्षण कर ମାନେ ବର୍ତ୍ତମାନ ଦରିଦ୍ରରେ କିଏ ମାନେ ଦରି ମଧ୍ୟ ନଥାଇକି ସେମିତି ଅବସ୍ଥାରେ ରହୁଛନ୍ତି ଖାଇବା ଖାଦ୍ୟ କ'ଣ ଖାଉଛନ୍ତି ସେଗୁଡ଼ା କିଏ ବୁଝୁନାହାନ୍ତି ସେମାନଙ୍କୁ କିଛି ଥଇଥାନ କରିବା ଉଚିତ ସେଇ ଦାବିପତ୍ର ଆଜି ଆମେ ନେଇକି ଆସୁଛୁ ସେମାନଙ୍କୁ ଯେମିତି ଗୋଟିଏ ଜାଗାକୁ ନେଇକି ଥଇଥାନ କରିବେ ସେମାନଙ୍କର ଖାଦ୍ୟ ବାସଗୃହ ପିଇବା ପାଣି କରେଣ୍ଟ ସୁବିଧା ସବୁ ଦିଆଯାଉ ସେମାନଙ୍କୁ ଥଇଥାନ ହଉ ସେମାନେ ଟିକେ ଯେମିତି ଭଲ ରହିବେ ସେ ଜାଗା ଗୁଡ଼ିକ ଉଚ୍ଛେଦ କରୁଛନ୍ତି ସେମାନଙ୍କୁ ଥଇଥାନ କରନ୍ତୁ ତାହେଲେ ସେମାନଙ୍କୁ ସେ ଜାଗାରୁ ଯଦି କୌଣସି ଆବଶ୍ୟକତା ପଡ଼ୁଛି ସରକାରଙ୍କର ବହୁତ ବହୁତ ଧନ୍ୟବାଦ ଆପଣ ଶୁଣୁଥିଲେ ଦେଖିବେ ପ୍ରସାଦ ନିର୍ବାଚନ ଆସିଲେ ସମସ୍ତଙ୍କ ପାର୍ଟି ଆସିଲେ ମୁଁ ଆପଣଙ୍କୁ ଏହା କରିବି ତାହା କରିବି କିନ୍ତୁ ଲୋକ ଏବେ ବସ୍ତି ବାସିନ୍ଦା ପଲିଥିନ ତଳେ ଜୀବନ ବିତାଉଥିବା ସମୟରେ ଗଲେ କୁଆଡ଼େ ସବୁ ନଜର ପଡ଼ୁଛି ଆମ ଆଦମୀ ପାର୍ଟିର ରାୟଗଡ଼ାରୁ ହରିନାରାୟଣ ଦାସ ଭାଗ୍ୟ ପ୍ରଭା ନ୍ୟୁଜ୍